ଆଜ୍ଞା କୁହନ୍ତୁ। ମତେ ଚିହ୍ନି ପାରିଲେନି? ହଁ ଚିହ୍ନି ପାରିଲି। ମୁଁ ତ ମୋ ହାତ ମୁଦି ଆପଣଙ୍କୁ ଦେଇଥିଲି, ତାହେଲେ ହଠାତ୍ ଆପଣ ଏମିତି ମୋ ଘରେ ଘର ଭିତରକୁ ଡାକିବେନି? ହଁ ହଁ ଆସନ୍ତୁ। ସଜାସଜି କରି ସବୁ ଜିନିଷ ସବୁ ଜାଗାରେ ରଖାହେଇଛି, ହେଲେ ରୁମ୍ରେ ଜଣଙ୍କର ବି କାହାର ଫଟୋ ନାହିଁ, ନା ସୁଧାଙ୍କର ନା ତାଙ୍କ ବାପାଙ୍କର। କ'ଣ ଭାବୁଛନ୍ତି, ବସନ୍ତୁ ନା। ହଁ ତମେ ଏକା ରୁ? ହଁ। ହେଲେ ପ୍ରକୃତରେ ତମେ କିଏ? ସାରା ଦୁନିଆ ମୋତେ ସୁଧା ନାଁରେ ଜାଣିଛି, ହେଲେ ଆପଣ ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? କ୍ଷମା କରିବେ, ତମ ଭଏସ୍ ମୋତେ ଭାରି ଚିହ୍ନା ଚିହ୍ନା ଲାଗିଲା, ମୋର ଜଣେ ନିଜର ଲୋକ ଭଳି, ଠିକ ତାଙ୍କରି ଭଳି। ଲୋକେ କୁହନ୍ତି ଏକାଭଳି ଦୁଶୁଥିବା ଆଉ ଏକାଭଳି ସ୍ୱର ଥିବା ଲୋକ ସାତ ଜଣ ଏ ପୃଥିବୀରେ ଥାନ୍ତି, ସେଇଥିପାଇଁ ବୋଧେ ଆପଣଙ୍କୁ କେମିତି ଲାଗୁଥିବ? ନାଇଁ, ମୁଁ ଥରଟେ ଜାଣିବାକୁ ଚାହୁଁଛି ତମେ କିଏ ଆଉ ତମ ମୁହଁଟା ଥରେ ଦେଖିବାକୁ ଚାହୁଁଛି। ଆପଣଙ୍କର ସେ ନିଜ ଲୋକ କ'ଣ ଆପଣଙ୍କ ପାଖରେ ନାହାନ୍ତି କି? ଆପଣ ମୋ ସ୍ୱର ଶୁଣି ଏମିତି ଦେଖିବାକୁ ଚାଲି ଆସିଲେ? ନା, ନାହାନ୍ତି। କୁଆଡ଼େ ଚାଲିଗଲେ? ଦୁନିଆ କଥା ମାନିଲେ ସେ ଚାଲିଯାଇଛନ୍ତି ଆର ପାରିକୁ, ହେଲେ ମୋ ମନ କହୁଛି ସେ ମୋ ଆଖପାଖରେ କେଉଁଠି ଅଛନ୍ତି। ଯିଏ ଦୁନିଆ ଛିଡ଼ି ଚାଲିଯାଇଛି ସେ କେବେ ବି ଫେରି ଆସିବନି। କଥା କ'ଣ କି, ନିଜ ଲୋକମାନେ ଛାଡ଼ି ଚାଲିଗଲେ ଭାରି କଷ୍ଟ ହୁଏ, ଆପଣଙ୍କୁ ବି କ'ଣ କଷ୍ଟ ହେଉଛି? ହଁ। କାହିଁକି? କାହିଁକି ନା, ମୁଁ ତାଙ୍କୁ ବହୁତ ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସାରା ଜୀବନ ଏମିତି ଭଲ ପାଉଥିବି। ସେ ଆପଣଙ୍କର କିଏ କି? ମୋ ସ୍ତ୍ରୀ। ଆଚ୍ଛା, ଆପଣ ଦ୍ୱିତୀୟ ବିବାହ କରିବା ପାଇଁ କେବେ ଭାବିନାହାନ୍ତି? ନା, ସେଇଟା ମୁଁ ଭାବିନି। ହେଲେ ଯଦି କିଏ ଜୋର କରେ ଭାବା ପାଇଁ, ତାହେଲେ ଜାଣିନି କ'ଣ କରିବି, ସେଇଥିପାଇଁ ତ ଆସୁଛି ତମ ପାଖକୁ। ସତ କହିବାକୁ ଗଲେ ମୋର ସନ୍ଦେହ ହେଉଛି, ତମେ ହିଁ ମୋର ସାଧନା। ନିଜକୁ ସମ୍ଭାଳନ୍ତୁ, ମୁଁ ସିଏ ନୁହେଁ, ମୁଁ ସିଏ କେମିତି ହେଇପାରିବି? କ'ଣ ହେଲା, ତମେ ଏମିତି ଓଢ଼ଣୀ ରାଙ୍କି କାହିଁ ରହିଛ? କଥା କ'ଣ କି, ମୁଁ ଶପଥ କରିଛି କେବେ ମୁଁ ମୁହଁ କାହାକୁ ବି ଦେଖେଇବିନି, ଆପଣ ମୋତେ ବାଧ୍ୟ କରନ୍ତୁନି।
আচ্ছা মু গোটে কথা কইবি মো কথা রাখিবে আপন ঈশ্বরଙ୍କ ଉପରେ ভরসা ରଖନ୍ତୁ আপনଙ୍କ ମନର କଥା ଆପଣ ঈশ্বরଙ୍କୁ କୁହନ୍ତୁ দেখিবে আপনଙ୍କୁ কেই যদি ভাগର পাই বাধ্য করুথান্তি তাহলে সেইটা হবনি ও আপনଙ୍କ স্ত্রী যদি বঞ্চিথান্তি তাহলে সে আপনଙ্କ পাখକୁ নিশ্চয় ফেরি আসিবে বেলে বেলে মানুষ মনরে যোটা থাকে সেইটাই সত হয়ে যায় এঠিকি আসি কিছু ভুল করিনি মতো যে বাধ্য করে বাহ হওয়া চাহুছে তাকে এবার না কইপারি আগবান বিচার কু অপেক্ষা করবি দেখবি সে মো কথা শুণুচার কি না যদি মো সাধনা বঞ্চিবে তাহলে ভগবান তাকে নিশ্চয় মো পাখ নিয়ে আসবে যদি সে ন আসতে তাহলে মো বাহর হয়ে যাব মো বরবাদ হয়ে যাবি হলে তোম কথার মতো গোটে সাহস মিলিগাল ক্ষমা করবে মু আপনার সময় নষ্ট করি ଋତିର ବାପାଙ୍କୁ ତମେ ଅଟକେଇ ପାରିବ ତ ସେ ଯେମିତି ସୁଧା କିଏ ବୋଲି ଜାଣି ନପାରେ
ଆସୁଛନ୍ତି ଆପଣମାନେ? ଗୋଟେ ମିନିଟ୍, ମୋତେ ତାଙ୍କ ସହିତ କଥା ହେବାକୁ ସମୟ ଦିଅନ୍ତୁ। ପ୍ରଥମେ ଆଗ ଓଢ଼ଣା ଖୋଲନ୍ତୁ, ତାପରେ ମୁଁ ଯାହା କଥା ହେବି। ଆପଣଙ୍କୁ ଟିକେ ଲାଜ ଲାଗୁନି ଗୋଟେ ସ୍ତ୍ରୀ ଲୋକକୁ ଓଢ଼ଣା ଖୋଲିବାକୁ କହୁଛନ୍ତି? ଏଇ ଆପଣଙ୍କ ସଂସ୍କାର ନାହିଁ, ଆପଣଙ୍କ ସାହସ କେମିତି ହେଲା ଏମିତି କହିବା ପାଇଁ? ଏଇ ବେଶୀ ତାମସା କରନା, ତାକୁ ଓଢ଼ଣା ଖୋଲନ୍ତୁ। ଖବରଦାର ଯଦି ମୋ ଦେହରେ ହାତ ଦେଇଥିବ ତ ଏ ଓଢ଼ଣା ମୋ ଇଜ୍ଜତ, ତମେମାନେ ମୋ ଇଜ୍ଜତ ସହିତ କେବେ ବି ଖେଳିପାରିବନି। ଜାଣିଛୁ ଜାଣିଛୁ ମୁଁ କେତେ ବଡ଼ ଅଫିସର, ମୋ ଗୋଟେ ଇସାରାରେ ପୁଲିସ ବି ଉଠବସ ହୁଏ। ତୁ ଯେତେ ବଡ଼ ସିଙ୍ଗର ହେଉଛୁ, ମୁଁ କିନ୍ତୁ ତତେ ବର୍ବାଦ କରିଦେବି। ଆମେ ଜଣକୁ ଖୋଜିବାକୁ ଆସିଛୁ, ତମେ ଓଢ଼ଣା ଖୋଲି ତୁମ ମୁହଁ ଦେଖାଅ, ତାପରେ ଆମେ ଚାଲିଯିବୁ। ଦେଖନ୍ତୁ ମୁଁ ମୋ ମୁହଁ କାହାକୁ ଦେଖେଇବି, ଆଉ ଯଦି ଆପଣମାନେ ବେଶୀ କିଛି ଶିଖେଇବେ ତାହେଲେ ମୋଠୁ ଖରାପ କେହି ବି ହେବେନି। ତୁ ମୋତେ ଧମକ ଦଉଛୁ? ଦେଖୁଛ କ'ଣ, ତାକୁ ଓଢ଼ଣା ହଟାଓ। ଗୋଟେ ମିନିଟ୍, ଆପଣମାନେ ମୋ ମୁହଁ ଦେଖିବା ପାଇଁ ଚାହୁଁଛନ୍ତି ନା? ତାହେଲେ ଏ ଘର ଭିତରେ କ'ଣ ପାଇଁ? ଚାଲ ବାହାରେ ଖୋଲା ଆକାଶ ତଳେ ଆପଣମାନଙ୍କୁ ମୋ ମୁହଁ ଦେଖିବି। ଏବେ ଦେଖିପାରୁଥିବେ ଶ୍ରଦ୍ଧା ମ୍ୟାଡ଼ାମ ଆସିଲେଣି, ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ, ଲୋକେ ପୋଲିସ ଲଗେଇ ତାଙ୍କୁ କାହିଁକି ହଇରାଣ କରୁଛନ୍ତି, ଆସନ୍ତୁ ଦେଖିବା। କୁହନ୍ତୁ ମ୍ୟାଡ଼ାମ ପ୍ରକୃତ ଘଟଣା କ'ଣ? ଏ ଭଦ୍ରଲୋକ ଜଣକ ସାଙ୍ଗରେ ପୋଲିସ ଆଣି ମୋତେ ହଇରାଣ କରୁଛନ୍ତି, କହୁଛନ୍ତି ମୁଁ ଓଢ଼ଣା ଉଠିବା। ଆପଣମାନେ କୁହନ୍ତୁ ଏ ଓଢ଼ଣା ମୋ ଇଜ୍ଜତ ମୋ ସମ୍ମାନ ମାନେ ତାଙ୍କୁ ଉଠିବା ପାଇଁ କହୁଛନ୍ତି, କ'ଣ ହେଲା ତାଙ୍କର ଏତେ ସାହସ? କୁହନ୍ତୁ ଭାଇ ଭଉଣୀ ମାନେ ୟାକୁ ସବୁ ଦେଖି ଆପଣ କ'ଣ ଚୁପ୍ ହେଇ ସହିଯିବେ? ଆମେ ଥାଉ ଥାଉ ତମ ଦେହରେ ହାତ ଟିକେ ବି କେହି ଦେଇପାରିବେ? ଭାଇମାନେ ଦେଖୁଛ କ'ଣ, ଭଲ କରି ଉତ୍ତର ମଧ୍ୟମ ଗଣ୍ଡେ ଦେଇଦେବା। ସାର୍ ଥ୍ୟାଙ୍କ ୟୁ ସାର୍, ଠିକ୍ ସମୟରେ ଆସି ମୋତେ ଆପଣ ବଞ୍ଚାଇଥିଲେ, ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଏମାନଙ୍କୁ ସବୁ ଗୁଳି କରିଦେବି। ଗୁଳି କ'ଣ ମାରିବ, ତମେ ଆଗ ମୋତେ ଉତ୍ତର ଦିଅ, ବିନା କାରଣରେ ସୁଧା ମ୍ୟାଡ଼ାମ ଘରକୁ ଆସି ତାଙ୍କୁ ହଇରାଣ କାହିଁକି କଲ, ତାଙ୍କ ଇଜ୍ଜତ ସହିତ କ'ଣ ପାଇଁ ଖେଳିଲ? ସାର୍ ଆପଣଙ୍କୁ ଏକଥା କିଏ କହିଲା? ନିଜେ ସୁଧା ମ୍ୟାଡ଼ାମ ମୋତେ କଲ୍ କରିକି କହିଛନ୍ତି, ସେଇଥିପାଇଁ ମୁଁ ଏ ଫୋର୍ସ ନେଇକି ଏଠିକି ଆସିଲି। ମୁଁ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତି ତମ ଖେଳ ଆଜି ଏଇଠି ଖତମ ହୋଇଯାଇଥାନ୍ତା। ହେଲେ ସାର୍, ହେଲେ ଫେଲେ କିଛି ନାହିଁ, ତମ ଭଳିଆ ଅଫିସରଙ୍କୁ ଏମିତି ଶାସ୍ତି ମିଳିବା ଦରକାର। ତମ ନାଁରେ କମ୍ପ୍ଲେନ୍ କରି ତମର ହାୟର ଅଥରିଟିଙ୍କ ଠାରୁ ସସ୍ପେଣ୍ଡ ଲେଟର ମୁଁ ରେଡି କରିଦେଇ ଆସିଛି। ଦେଖନ୍ତୁ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ଆଉ ଦୟାକରି ଆପଣମାନେ ଘରକୁ ଫେରି ଯାଆନ୍ତୁ। ମୋ ସମ୍ମାନ ରକ୍ଷା କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ ଏ ଓଢ଼ଣା ହେଉଛି ମୋ ଇଜ୍ଜତ
ମୋ ସମ୍ମାନ ଆଉ ସେ ଇଜ୍ଜତକୁ ଆପଣମାନେ ବଞ୍ଚାଇ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭଲ ପାଇବା ଦେଖି ମୋ ଆଖିରେ ଲୁହ ଆସିଗଲା। ଆପଣମାନେ ଘରକୁ ଯାଆନ୍ତୁ। ତମେମାନେ କାହିଁ ଠିଆ ହେଲ? ଚାଲ ତମେମାନେ ସବୁ ଚାଲ। ହଁ ଖୁଡ଼ି, ସଙ୍ଗୀତର ଶକ୍ତି କେତେ ମୁଁ ଆଜି ବୁଝିପାରୁଛି। କ'ଣ ହେଲା? ତୁ କ'ଣ ପାଇଁ କାନ୍ଦୁଛୁ ମା? ସାଧନା, ଏ ମା, ଆଲୋ କ'ଣ ହେଲା? ତୁ ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦ ବନ୍ଦ କର ସାଧନା। ସାଧନା, ଆଲୋ କ'ଣ ହେଇଛି କହ। ଦେଖେ, ଆଜି ତୋର ଏତେ ବଡ଼ ଜିତ ହେଇଛି ନା, ସେଇ ସେଇ ଯୋଉ ରିତୁର ବାପା ଯାହାକୁ ସମସ୍ତେ ଡରନ୍ତି, ଆଜି ପରା ତାଙ୍କର ଚାକିରି ଚାଲିଯାଇଛି। ଏତେ ତ ଖୁସି ହେବା କଥା ନା, ହଁ ତୁ ଖୁସି ହେବା ମତେ କାନ୍ଦୁଛୁ କ'ଣ ପାଇଁ? ସାଧନା, ସେ ଦୁଃଖରେ କାନ୍ଦୁନି, ସିନା ବ୍ୟସ୍ତ ହେଇ କାନ୍ଦୁଛି। କିନ୍ତୁ କାହିଁକି ବାହାରେ ଏତେ ଲୋକ ଥିଲେ, ତୁ ସେସବୁ ଦେଖି ବ୍ୟସ୍ତ ହେଇଗଲୁ ନା? ଏତେ ଲୋକ, ଏତେ ସାମ୍ବାଦିକ, ସେମାନଙ୍କ ସାମ୍ନାରେ ରିତୁର ବାପାଙ୍କର ଚାକିରିରୁ ବି ସସ୍ପେଣ୍ଡ ହେଇଗଲା। ମୁଁ ବୁଝିପାରିଛି, ତୁ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ ତୋ ଭିତରେ କ'ଣ ଶକ୍ତି ଥିଲା, ହେଲେ ଆଜି ଜାଣିପାରିଛୁ। ମୁଁ ଆଗରୁ ଜାଣିଥିଲି ରିତୁ ମୋ ପୁଅକୁ ମର୍ଡର କରିଛି, ଆଉ ମୁଁ ଏକଥା ଜାଣିବା ପରେ ତତେ ବଡ଼ ଗାୟିକା ବନେଇବାରେ ଲାଗି ପଡ଼ିଲି। କାହିଁକି ନା ମୁଁ ଜାଣିଥିଲି ତୁ ପାରିବୁ। ପଣ୍ଡିତ ଉଦୟ ଶଙ୍କର ମିଶ୍ର ତାଙ୍କ ସ୍ତ୍ରୀକୁ ମାରିଦେଇଛନ୍ତି, ରିତୁ ତା ସ୍ୱାମୀକୁ ମର୍ଡର କରିଛି। ଏ କଥା ଯଦି ଆମେ ଆଗରୁ କହିଥାନ୍ତେ ନା, ଆମ କଥା କେହି ବି ବିଶ୍ୱାସ କରିନଥାନ୍ତେ। ଆଉ ପଣ୍ଡିତ ଉଦୟ ଶଙ୍କର ମିଶ୍ର ତତେ ପିମ୍ପୁଡ଼ି ଭଳି ହାତରେ ଦଳି ଦେଇଥାନ୍ତେ। ଆମେ ଯେଉଁ ପ୍ରମାଣକୁ ଯୋଗାଡ଼ କରି ରଖିଛେ, ଖରା ଅଦାଲତରେ ତାକୁ ମିଛ ପ୍ରମାଣ କରିବା ପାଇଁ ସେମାନେ ଚେଷ୍ଟା କରିବେ। ସେଥିପାଇଁ 15 ତାରିଖର ପ୍ଲାନ୍ ଆମେ କରିଛୁ ବୋଲି ତ ତୁ ଜାଣିଛୁ, କେଉଁ କୋର୍ଟ କଚେରୀ ବଳରେ ନୁହେଁ, ତୋ ଶକ୍ତି ବଳରେ ହିଁ ଆମେ ସଫଳ ହେବା। ଏବେ ଚିନ୍ତା ବନ୍ଦ କରି ଲୁହ ପହଞ୍ଚ, କାନ୍ଦନି। ଏବେ ତୁ ପଣ୍ଡିତ ଉଦୟ ଶଙ୍କର ମିଶ୍ରଙ୍କଠୁ ବି ଅଧିକ ଶକ୍ତିଶାଳୀ ହୋଇଯାଇଛୁ। ଭାଇକୁଡ଼ି, ଏ ଶକ୍ତି ମୋର ନୁହେଁ, ଏ ଶକ୍ତି ମୋ ସଙ୍ଗୀତର। ମୋତେ ମୋତେ ଆଜି ନିଜ ଉପରକୁ ବହୁତ ରାଗ ଆସୁଛି, ମୁଁ ଏ ଶକ୍ତିକୁ ଆଗରୁ କାହିଁକି ଚିହ୍ନି ପାରିଲିନି? ଯେତେ ଅତ୍ୟାଚାର ସହିଲେ ବି ମୁଁ ସଙ୍ଗୀତର ହାତ କାହିଁକି ଜାଣିଦେଲି? ମୁଁ ଏ ସଙ୍ଗୀତ ବଳରେ ମୋ ପରିବାରକୁ ଆଗରୁ ବି ବଞ୍ଚେଇ ପାରିଥାନ୍ତି, ହେଲେ ମୁଁ ସଙ୍ଗୀତକୁ ଛାଡ଼ି ସରସ୍ୱତୀ ମାଙ୍କୁ ଅପମାନ କଲି। ସେଇଥିପାଇଁ ମୁଁ ଆଜି ମା ସରସ୍ୱତୀଙ୍କ ଶାସ୍ତି ଭୋଗୁଛି। ନାଇଁ ସାଧନା, ତୁ ଯେତେ ଚେଷ୍ଟା କଲେ ବି ପଣ୍ଡିତ ଉଦୟ ଶଙ୍କର ମିଶ୍ରକୁ ବଦଳେଇ ପାରିନଥାନ୍ତୁ। ଚେଷ୍ଟା କରିଥିଲୁ, ପାରିଲୁ କି? ତୁ ଚାକରାଣୀର ଝିଅ ବୋଲି
ସେ ତତେ ଘୃଣା କରୁଥିଲେ କଥାଟା ସେଇଆ ନୁହେଁ। ପଣ୍ଡିତ ଉଦୟ ଶଙ୍କର ମିଶ୍ର ତତେ ଡରୁଥିଲେ, ସିଏ ଏଇଥିପାଇଁ ଡରୁଥିଲେ ଯେ ସଙ୍ଗୀତ କ୍ଷେତ୍ରରେ ତୁ କାଳେ ତାଙ୍କ ଉପରକୁ ଟପିଯିବ। ଆଉ ତୁ ଆଜି ଦେଖିଲୁ ନା, ଆଜି ଦେଖିଲୁ ନା ସାଧନା, କେତେ ଲୋକ ତୋ ସଙ୍ଗୀତକୁ ଭଲ ପାଉଛନ୍ତି, ଲୋକମାନେ ତୋ ପାଇଁ ପାଗଳ। ଆଜି ଟିକିଏ ଅସୁବିଧା ହେଲା ବୋଲି କେତେ ଲୋକ ଆସି ତୋ ପାଇଁ ଛିଡ଼ା ହେଇଗଲେ। ହଁ ମା, ଦେ ଆଖିରେ ଲୁହ ପୋଛି ଦେ। ହଁ ସାଧନା, ଏବେ ପଣ୍ଡିତ ଉଦୟ ଶଙ୍କର ଆଉ ଋତୁକୁ ଶାସ୍ତି ଦେବାର ସମୟ ଆସିଯାଇଛି।